ଦୈବ ସାଧିଲା ଦାଉ। ମାଆର ମୃତ୍ୟୁ ପରେ ବାପା ବି ଛାଡ଼ି ଚାଲିଗଲେ। ଏବେ ଅନାଥ ଭଳି ଜୀବନ କାଟୁଛନ୍ତି ନିଷ୍ପାପ ଶିଶୁ। ମୟୂରଭଞ୍ଜ ରରୁଆଁ ବ୍ଲକରୁ ଆସିଛି ଏଭଳି ଦୃଶ୍ୟ। ଭଞ୍ଜକିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗାବନ୍ଧି ଗାଁର ଜିତେନ୍ଦ୍ର କାରୁଆ ଓ ଭବାନୀ କାରୁଆଙ୍କ ପରିବାର ଦିନେ ହସ ଖୁସିରେ ଫାଟି ପଡ଼ୁଥିଲା। ଉଭୟଙ୍କର ପାଞ୍ଚଟି ସନ୍ତାନ ଥିବାବେଳେ ସ୍ୱାମୀ ଜିତେନ୍ଦ୍ର ଦାଦନ କଟୁଥିଲେ। ତେବେ ଏହାରି ଭିତରେ ପରିବାର ଉପରେ ଘଟି ଆସିଥିଲା ଦୁଃଖର କଳାବାଦଲ। ଶିବାନୀଙ୍କର ହୋଇଥିଲା ମୃତ୍ୟୁ, ଆଉ ସ୍ତ୍ରୀର ମୃତ୍ୟୁ ପରେ ବାପା ବି ଏମାନଙ୍କ ନିରୀହ ମୁହଁକୁ ଚାହିଁଲାନି। କୁନି କୁନି ପିଲାଙ୍କୁ ଛାଡ଼ି ଚାଲିଗଲା ବାପା। ଗ୍ରାମବାସୀ ତରଫରୁ ମୁଁ ଏତିକି ଅନୁରୋଧ କରିବି ଯେ ସରକାରଙ୍କ ପାଖରୁ ଯାହା କିଛି ସୁବିଧା ସୁଯୋଗ ଅଛି ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆହେଉ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଥଇଥାନ କରିବାର ବ୍ୟବସ୍ଥା କରାହେଉ, ଯେଉଁଠି ସେମାନେ ଉପଯୁକ୍ତ ଭାବରେ ପାଠ ପଢ଼ିପାରିବେ ଏବଂ ନିଜର ଜୀବିକା ନିର୍ବାହ କରିପାରିବେ ଏବଂ ଭବିଷ୍ୟତରେ ଜଣେ ଭାରତର ନାଗରିକ ହିସାବରେ ସେମାନେ ପରିଚୟ ପାଇବେ। ଏତେ ଛୋଟ ଛୋଟ ପିଲା ଯେଉଁକି ଏତେ ଅଢ଼େଇ ବର୍ଷ ତିନି ବର୍ଷର ଛୁଆ, ସିଏ ମାଆ ବୋଲି ସିଏ ଜାଣିନାହିଁ, ତା ଭଉଣୀକୁ ମାଆ ବୋଲି ଡାକୁଛି। ଏହାର ମାଆ ପ୍ରାୟ ଛଅ ମାସ ପୂର୍ବରୁ ଡେଥ୍ ହେଇଯାଇଛନ୍ତି, ଆଉ ବାପା କୁଆଡ଼େ ପଡ଼ି ଯାଇଛନ୍ତି ଏହାର କିଛି ଖବର ନାହିଁ। ନା ବାପା ଅଛନ୍ତି ତାଙ୍କ ଛୁଆ ପାଖରେ, ନା ମାଆ ଅଛନ୍ତି, କେହି ନାହିଁ। ଆମେ ହିଁ ନା ସାହା ବର୍ଷ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି ଯେ ଏ ଛୁଆମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଏହାଙ୍କର ଉଚିତ ଜାଗା ଉପର ଥଇଥାମ କରନ୍ତୁ, ସେ ଶିକ୍ଷାଗତ ହଉ କିମ୍ବା ତାଙ୍କର ଘର ଦ୍ୱାର ହଉ, ଏହାଙ୍କର ଘର ଦ୍ୱାର ବି କିଛି ନାହିଁ। କେବଳ ଏହି ପରିବାର ନୁହେଁ, ନିକଟରେ ଥିବା ତିଲକୁଟି ଗାଁରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଅନାଥ ଭାବେ ଦିନ କାଟୁଛନ୍ତି ତିନି ଭାଇ ଭଉଣୀ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଗାଁର କିଛି ଲୋକେ ଏମାନଙ୍କୁ ଖାଇବାକୁ ଦେଲେ ଖାଇବା ମିଳୁଛି, ଏପରିକି ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପାଠ ପଢ଼ିପାରୁନାହାନ୍ତି। ବହୁତ କଷ୍ଟରେ ରହୁଛି, ଆଉ ଛୁଆମାନଙ୍କର ଧରିତ୍ରୀ ଆଉ କି କହିବି, ବହୁତ ଯିଆଡ଼େ ଯାଇପାରିବିନି। ଛୁଆମାନେ ଟିକେ ପାଣି ପତର ମୁଇଁ ଦେଉଛି, ଯିଆଡ଼େ ସିଆଡ଼େ ଖୋଜିକି ଆଉ ତ କ'ଣ କରିବି। ଆମେ ତ ଆଧାର କାର୍ଡ଼ ବି ନାହିଁ, ଆଉ ଚାଉଳ ବି ଆମେ ପାଉନାହିଁ, ବତା ବି ପାଉନାହିଁ, ଆଉ କ'ଣ କରିବି। ଏହି ଅନାଥ ଶିଶୁଙ୍କୁ କିଏ ହେବ ସାହା ଭରସା? କିଏ ପଖାଳ ତୋରାଣିରେ ଭୋକ ମେଣ୍ଟାଉଛି ତ ଆଉ କିଏ ଉପାସ ଶୋଉଛି? ଆହାପଦେ କହିବାକୁ କେହି ନାହିଁ। କେମିତି ଦୂର ହେବ ଏମାନଙ୍କ ଦୁଃଖ, କିଏ ଦେବ ଆଶ୍ରୟ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।